ଆଜିର ପ୍ରଥମ ପ୍ରଶ୍ନ, କେଉଁ ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ? ଉତ୍ତର 1921 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? ଉତ୍ତର ପୁରୀଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା? ଉତ୍ତର ସ୍ୱରାଜ ସଙ୍ଗୀତ ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ଉତ୍ତର ରାଜକୃଷ୍ଣ ବୋଷ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ଦାସ କେବେ କଟକରେ ଛାତ୍ରମାନଙ୍କୁ ଅସହଯୋଗ ଆନ୍ଦୋଳନରେ ସାମିଲ ହେବାକୁ ଉଦ୍ବୋଧନ ଦେଇଥିଲେ? ଉତ୍ତର 1921 ଜାନୁଆରୀ 24। ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇଥିଲା? ଉତ୍ତର ଭଦ୍ରକଠାରେ। ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନରେ ଗାନ୍ଧୀଜୀ କେବେ ଗିରଫ ହୋଇ 6 ବର୍ଷ ଜେଲ ଦଣ୍ଡ ପାଇଥିଲେ? ଉତ୍ତର 1922ରେ। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମ ଓଡ଼ିଆ ନାରୀ ଯେ କି ତିଳକ ସ୍ୱରାଜ ପାଣ୍ଠିକୁ ଅଳଙ୍କାର ଦାନ କରିଥିଲେ? ଉତ୍ତର ରମାଦେବୀ। ପରବର୍ତ୍ତୀ ପ୍ରଶ୍ନ, 1920 ଡିସେମ୍ବରରେ ଅନୁଷ୍ଠିତ ହେଉଥିବା କଂଗ୍ରେସର ନାଗପୁର ଅଧିବେଶନକୁ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଉତ୍ତର 35 ଜଣ। ପରବର୍ତ୍ତୀ ପ୍ରଶ୍ନ, କେବେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଉତ୍ତର 1919ରେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।